Hello friends, welcome to Odia Countdown. Friends, କ'ଣ ଆପଣ ଜାଣିଛନ୍ତି, ପୃଥିବୀରେ ସବୁ ପିମ୍ପୁଡ଼ିର ଓଜନ ସମସ୍ତ ଲୋକଙ୍କର ଓଜନ ସାଙ୍ଗରେ ସମାନ? ଆମ ଶରୀରରେ ଥିବା ବ୍ୟାକ୍ଟେରିଆଙ୍କ ଓଜନ କେତେ? ଆଉ କ'ଣ ଜାଣିଛନ୍ତି, ମଣିଷର ସ୍କିନ୍ ସାପର ସ୍କିନ୍ ସହିତ ସମାନ ହୋଇଥାଏ? ମାନେ ସାପର ସ୍କିନ୍ ପରି ମଣିଷର ସ୍କିନ୍ ପ୍ରତି ମାସରେ ଝଡ଼ିଥାଏ। କେବଳ ଏତିକି ନୁହେଁ, ବରଂ ଓଡ଼ିଆ କାଉଣ୍ଟଡାଉନର ଫ୍ୟାକ୍ଟସର ଏହି ଏପିସୋଡ଼ 1ରେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ୟାକ୍ଟ ନମ୍ବର 15। କ'ଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ପୃଥିବୀରେ ଆଗ ଅପେକ୍ଷା ଅଧିକ ଟ୍ୱିନ୍ସ ଜନ୍ମ ହେଉଛନ୍ତି? କାରଣ ଆପଣ ଯେତେ ଲେଟ୍ରେ ଫ୍ୟାମିଲି ବସାଇବା ପାଇଁ ଚାହିଁବେ, ସେତେ ଅଧିକ ଟ୍ୱିନ୍ସ ଜନ୍ମ ହେବାର ଚାନ୍ସ ବଢ଼ିଥାଏ। Next fact number 14। କ'ଣ ଆପଣ ଜାଣିଛନ୍ତି, ପୃଥିବୀରେ ଯେତେ ଲୋକ ବାସ କରନ୍ତି, ତାହାଠାରୁ 2 ବା 3 ଗୁଣ ଅଧିକ ଲିଭିଂ କ୍ରିଏଚର୍ ଆମ ଶରୀର ଭିତରେ ରହିଛନ୍ତି? ଫ୍ୟାକ୍ଟ ନମ୍ବର 13। ଆମ ଶରୀରରେ ଥିବା ବ୍ୟାକ୍ଟେରିଆ ଆମ ଶରୀରର ସମୁଦାୟ ଓଜନକୁ 1ରୁ 4 କିଲୋ ମଧ୍ୟରେ ବୃଦ୍ଧି କରିଥାନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଆମ ଶରୀରରେ କେତେ ଅଧିକ ବ୍ୟାକ୍ଟେରିଆ ଅଛନ୍ତି। Fact number 12। ଆମେ ସମସ୍ତେ ଜାଣିଛନ୍ତି, ପିଲାଙ୍କ ପାଖରେ କ୍ୱେଶ୍ଚନ୍ କରିବାର କ୍ଷମତା ଅଧିକ ଥାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଏଭରେଜ ଗୋଟେ 4 ବର୍ଷର ପିଲା ଦିନକୁ ପ୍ରାୟ 400ରୁ ଅଧିକ ପ୍ରଶ୍ନ ପଚାରିଥାଏ। Fact number 11। ଆପଣ ଖାଦ୍ୟରେ ଲଙ୍କା ଖାଆନ୍ତି କି? କ'ଣ ଆପଣ ଜାଣିଛନ୍ତି, ଲଙ୍କା ଖାଦ୍ୟ ରୂପେ ବ୍ୟବହାର ହେବା ଅପେକ୍ଷା ଏକ ପେନ୍ କିଲର ହିସାବରେ ଅଧିକ ବ୍ୟବହାର ହୋଇଥାଏ? ଦେନ୍ ଫ୍ୟାକ୍ଟ ନମ୍ବର 10। ସାଇଣ୍ଟିଷ୍ଟଙ୍କ ମତରେ ଲିଓନାର୍ଡୋ ଡି ଭିନିସ୍ ଗୋଟିଏ ହାତରେ ଲେଖୁଥିଲେ, ଯେତେବେଳେ କି ଅନ୍ୟ ହାତରେ ପିକ୍ଚର କାଟିବାର କ୍ଷମତା ତାଙ୍କ ପାଖରେ ଥିଲା, ଯାହାକି ସବୁଠାରୁ ଅଧିକ ମଲ୍ଟିଟାସ୍କିଂ ଥିଲା। Fact number 9। କ'ଣ ଆପଣ ଜାଣିଛନ୍ତି, ମଣିଷର ସ୍କିନ୍ ସାପର ସ୍କିନ୍ ଭଳି ପ୍ରତି ମାସରେ ନୂଆ ତିଆରି ହୋଇଥାଏ? କ'ଣ ଆପଣ ବିଶ୍ୱାସ କରିବେ, ମଣିଷ ଜୀବନକାଳ ମଧ୍ୟରେ ତାର 20 କେଜି ସ୍କିନ୍ ଝଡ଼ିଥାଏ? Fact number 8। ଆପଣ ଜାଣିଛନ୍ତି କି, ମାଇକ୍ରୋସଫ୍ଟ ହେଡ଼କ୍ୱାର୍ଟର୍ସ, ଯାହାକି ୱାଶିଂଟନରେ ଅଛି, ସେଠି ଏକ ରୁମ୍ ଅଛି, ଯାହାକି ୱାର୍ଲଡ ରେକର୍ଡ ହିସାବରେ ସବୁଠାରୁ ଶାନ୍ତ ରୁମ୍ ଅଟେ? ଆପଣ ଯେତେବେଳେ କି ଏହି ରୁମ୍ ଭିତରେ ରହିବେ, ଆପଣଙ୍କୁ ଆପଣଙ୍କର ହାର୍ଟ ବିଟ୍ ଶୁଣାଯିବ। Fact number 7। ଆପଣଙ୍କୁ ଜଣାଅଛି କି, ସବୁଠାରୁ ବଡ଼ ଟ୍ରାଫିକ୍ ଜାମ୍ କେବେ ଏବଂ କେଉଁଠି ଥିଲା? ତେବେ ଜାଣନ୍ତୁ, ବିଶ୍ୱର ସବୁଠାରୁ ବଡ଼ ଟ୍ରାଫିକ୍ ଜାମ୍ ଅଗଷ୍ଟ 2010ରେ ବେଜିଂରେ ଥିଲା, ଯାହାର ଲମ୍ବ ଥିଲା 100 କିଲୋମିଟର ଏବଂ ଏହା କ୍ଲିଅର ହେବାକୁ ପ୍ରାୟ 10 ଦିନ ଲାଗିଥିଲା। Fact number 6। ଆମେ ସମସ୍ତେ ଜାଣିଛନ୍ତି, କୌଣସି ଜିନିଷକୁ ମାପିବା ପାଇଁ ଆମେ ମେଟ୍ରିକ୍ ସିଷ୍ଟମ୍ ୟୁଜ୍ କରିଥାନ୍ତି। ଆପଣ କ'ଣ ଜାଣିଛନ୍ତି, ଏପରିକି ବି ତିନୋଟି ଦେଶ ଅଛି, ଯେଉଁଠି ମେଟ୍ରିକ୍ ସିଷ୍ଟମ୍ ବଦଳରେ କେବଳ ଏମ୍ପିରିକାଲ୍ ସିଷ୍ଟମ୍ ୟୁଜ୍ ହୋଇଥାଏ, ଯାହାର ନାମ ହେଉଛି ଲାଇବେରିଆ, ମିଆଁମାର ଏବଂ ୟୁଏସ୍। Fact number 5। କ'ଣ ଆପଣ ଜାଣିଛନ୍ତି କି, ଏପରି ଏକ ମାଛ ଅଛି, ଯାହାର ନାମ ଷ୍ଟାର ଫିସ୍? ତା'ର କୌଣସି ବଡି ପାର୍ଟ କଟି ଯାଇଥିଲେ ସେ ତାହାକୁ ପୁନର୍ବାର ରିଜେନେରେଟ୍ କରିପାରିବାର କ୍ଷମତା ତା ପାଖରେ ଅଛି। କେବଳ ଏତିକି ନୁହେଁ, ସେଇ ଯେଉଁ କଟି ଯାଇଥିବା ପାର୍ଟଟିରୁ ସମ୍ପୂର୍ଣ୍ଣ ବଡି ତାର ତିଆରି ହୋଇପାରିବ। Fact number 4। 1987ରେ ମଣ୍ଟ୍ରିଆଲ ପ୍ରୋଟୋକଲ୍ ହିସାବରେ ଆମର ପୃଥିବୀରେ ଯେଉଁ ଓଜୋନ୍ ଲେୟାର ଅଛି, ତାହା ନିଜକୁ ନିଜେ ଏକ ଅର୍ଦ୍ଧ ଶତାବ୍ଦୀ ପୁନର୍ବାର ରିଷ୍ଟୋର କରିବାର କ୍ଷମତା ରଖିଥାଏ। Fact number 3। କ'ଣ ଆପଣ ଜାଣିଛନ୍ତି, ନ୍ୟାସନାଲ୍ ଫ୍ଲାଗରେ ସବୁଠାରୁ କେଉଁ କଲର୍ ସବୁଠାରୁ କମ୍ ୟୁଜ୍ ହୋଇଥାଏ? ଆପଣଙ୍କୁ କହି ରଖୁଛି, ନ୍ୟାସନାଲ୍ ଫ୍ଲାଗରେ ସବୁଠାରୁ ପର୍ପଲ୍ କଲର୍ କମ୍ ୟୁଜ୍ ହୋଇଥାଏ। ମାତ୍ର ଦୁଇଟି ଦେଶ ଯାହାକି ତାଙ୍କ ନ୍ୟାସନାଲ୍ ଫ୍ଲାଗରେ ପର୍ପଲ୍ କଲର୍ ୟୁଜ୍ କରିଥାନ୍ତି, ଯାହାର ନାମ ହେଉଛି ଡୋମିନିକା ଆଣ୍ଡ ନିକାରାଗୁଆ। ଫ୍ୟାକ୍ଟ ନମ୍ବର 2, କ'ଣ ଆପଣ ଜାଣିଛନ୍ତି ବିଶ୍ୱରେ କୁକୁଡ଼ା ସଂଖ୍ୟା କେତେ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଶ୍ୱରେ କୁକୁଡ଼ା ଯେତେ ଦେଖାଯାଆନ୍ତି, ତାହା ସମ୍ପୂର୍ଣ୍ଣ ମଣିଷ ପ୍ରଜାତିର ଦୁଇ ଗୁଣ ହୋଇଥାଏ। 2009 ମସିହାରେ ପୃଥିବୀରେ କୁକୁଡ଼ା ସଂଖ୍ୟା ଥିଲା 186 ବିଲିୟନ। ଫ୍ୟାକ୍ଟ ନମ୍ବର 1ର ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ କରିନିଅନ୍ତୁ। ଯଦି କରିଛନ୍ତି, ତାହେଲେ ଆପଣଙ୍କୁ ବହୁତ ଧନ୍ୟବାଦ। ଫ୍ୟାକ୍ଟ ନମ୍ବର 1, କ'ଣ ଆପଣ ଜାଣିଛନ୍ତି ପୃଥିବୀରେ ସମ୍ପୂର୍ଣ୍ଣ ହ୍ୟୁମାନ୍ ପପୁଲେସନର ଓଜନ କେତେ? ଆମ ପୃଥିବୀରେ ଯେତେ ପିମ୍ପୁଡ଼ି ଅଛନ୍ତି, ସେମାନଙ୍କର ଓଜନ ଆମ ପୃଥିବୀରେ ସମସ୍ତ ଲୋକମାନଙ୍କର ଓଜନ ସାଙ୍ଗରେ ସମାନ। ଏକ ତରାଜୁର ଗୋଟିଏ ପାଖରେ ସବୁ ପିମ୍ପୁଡ଼ି ଏବଂ ଅନ୍ୟ ପାଖରେ ସମସ୍ତ ହ୍ୟୁମାନ୍ ପପୁଲେସନକୁ ରଖାଯାଏ, ତାହେଲେ ତରାଜୁର କଣ୍ଟା ଏକଦମ ବରାବର ହୋଇଯିବ।